ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ସନ୍ଧ୍ୟାବେଳେ ଆମେ ରେଡ଼ି ହେଇ ପହଞ୍ଚି ଯାଇଥିଲୁ ଆମ ଗାଁ ପାଖରେ ହେଉଥିବା ଜଗନ୍ନାଥ ମହୋତ୍ସବରେ। କେମିତି କୋଇନ୍ସିଡେନ୍ସ ଦେଖୁନାହାନ୍ତି, ଆଜି ମୋର ଗାଁକୁ ଆସିବାର ପ୍ରଥମ ଦିନ ଆଉ ଯେଉଁ ଜଗନ୍ନାଥ ମହୋତ୍ସବ ହେଉଛି ତାର ପୂର୍ଣ୍ଣାହୁତି, ମାନେ ଶେଷ ଦିନ। ଯାହା ହଉ, ମୋ ଭାଗ୍ୟ କେତେ ଭଲ, ଶ୍ରୀ ଜଗନ୍ନାଥଙ୍କର ସବୁ ବେଶ ଦେଖିବାର ମୋତେ ଆଜି ସୁଯୋଗ ମିଳିଗଲା। ପ୍ରବଳ ଭିଡ଼ ଯୋଗୁଁ ଅଳ୍ପ କିଛି ବାଟ ଚାଲି ଚାଲିକି ଗଲୁ ଆଉ ରାସ୍ତାରେ ପଡ଼ିଲା ଦୋକାନ ବଜାର। ମେଳାରେ ମଧ୍ୟ ବିଭିନ୍ନ ପ୍ରକାରର ଷ୍ଟଲ୍ ସବୁ ଲାଗିଥିଲା। ସବୁ ଦେଖି ଦେଖି ପହଞ୍ଚିଲୁ ମେନ୍ ପେଣ୍ଡାଲ ଆଉ ଯଜ୍ଞ ପାଖେ। ମୋ ପୁଅ ତ ଗୋଟେ ସେଲିବ୍ରିଟି ଆଉ, ଯୋଉଠି ଗଲା ଖାଲି ଫଟୋ ଉଠେଇଲା। ସେଠିକୁ ଆସିଥିବା କିଛି କଲେଜ ଝିଅମାନେ ମୋ ପୁଅକୁ ଧରିକି ଭାରି ଖୁସି। ଆଉ ଭିତରର ଦୃଶ୍ୟ କିଛି ଏମିତି ଥିଲା, ଯେମିତି ଆପଣଙ୍କୁ ଲାଗିବ ରଥଯାତ୍ରାରେ ଆସିଛନ୍ତି। ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତ୍ୟେକ ତିଥିରେ ହେଉଥିବା ବେଶଭୂଷାକୁ ଏଇଠି ହାଇଲାଇଟ୍ କରାହେଇଛି। କେତେ ସୁନ୍ଦର ଲାଗୁଛନ୍ତି ଆମ ତିନି ଠାକୁର! ସତରେ ମୋ ଆଖି ଆଜି ଧନ୍ୟ ହେଇଗଲା। କଥାରେ ଅଛି ନା, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି। ଠାକୁରଙ୍କ ଫଟୋ ନେବା ସାଙ୍ଗେ ସାଙ୍ଗେ ଆମେ ବି କିଛି ଖୁସିର ମୁହୂର୍ତ୍ତର ଫଟୋ ନେଇଯାଇଥିଲୁ। ଆଉ ଏଇ ମହୋତ୍ସବରେ କୁନି କୁନି ପ୍ରତିଭାମାନଙ୍କୁ ଏନକରେଜ କରିବା ପାଇଁ ଡ୍ୟାନ୍ସ ପ୍ରୋଗ୍ରାମ ମଧ୍ୟ ହେଉଥିଲା। ବଢ଼ିଆ ସେ ବୁଲାବୁଲି କରି, ପ୍ରୋଗ୍ରାମ ଦେଖି ସାରି ଘରକୁ ଫେରିଲା ବେଳେ ବାପା ନେଇ ଆସିଥିଲେ ଟିକେ ଚାଟ୍। ଆଉ ଚାଟ୍ ଖାଇ ମୁଁ ଏ ବ୍ଲଗ୍ ଏଣ୍ଡ କରୁଛି।